ଦଶ ଦିନ ତଳେ ନ୍ୟୁଜ୍ ସେଭେନ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଇଥିଲୁ ଯେ କିଭଳି ଭାବରେ କେନ୍ଦ୍ରାପଡ଼ାକୁ ପୁରା କବଳିତ କରି ରଖିଛି ବ୍ରାଉନ୍ ସୁଗାର ସବୁଠୁ ବଡ଼ କଥା ହେଉଛି ଲଗାତାର ଏ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଗତକାଲି ଏଇ ଭିଜୁଆଲ୍ ସାମ୍ନାକୁ ଆସିବା ପରେ ନ୍ୟୁଜ୍ ସେଭେନ୍ ଏହାର ଖୋଲତାଡ଼ କରିଥିଲା ବ୍ରାଉନ୍ ସୁଗାର ଚାଲାଣରେ ରୋକ ଲଗାଇବା ପାଇଁ ଓଡ଼ିଶା ପୋଲିସ ଗୋଟିଏ ପଟେ ଜୋରଦାର ପ୍ରୟାସ କରିଛି ତେଣୁ ଏବେ ନୂଆ ନୂଆ ଫଣ୍ଡା ଆପଣାଉଛନ୍ତି ବ୍ରାଉନ୍ ସୁଗାର ମାଫିଆମାନେ एवं कांधी का ब्राउन सुगार केन्द्रापड़ा को चलाण होटक राउन सुगार केन्द्रापड़ा चलाण हो सूचना मिल्च राजनगर बजार सप्ताह को दुई थर हाट बसे प्रति सप्ताह କଦଳୀ କାନ୍ଧି ଭିତରେ ସୁଗାର ଆସୁଛି କଦଳୀ କାନ୍ଧିରେ ଆସୁଛି କିନ୍ତୁ ଏ ବାବଦରେ ପୋଲିସ କିଭଳି ଭାବରେ ଜାଣିପାରୁନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ ସରୋଜ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଏହାର ତଦନ୍ତ ଆରମ୍ଭ ହେଲାଣି କି

ଏ ଘଟଣା ଘଟୁଥିବ ବୋଲି ତାହା ପୁଣି ଏତେ ପରିମାଣର ବ୍ରାଉନ୍ ସୁଗାର ଆମେ ତ କହିପାରିବାନି ଗୋଟେ ଜିନିଷ କହିବା ସହରାଞ୍ଚଳରେ ଯେଉଁ ପ୍ରକାର ପେଟ୍ରୋଲିଂ ଏବଂ କଡ଼ାକଡ଼ି ଭାବରେ ଏସବୁ ନିଶା କାରବାରକୁ ରୋକିବା ପାଇଁ ସରକାର ଏବଂ ପୋଲିସ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ଯେତେ ଆକ୍ଟିଭ୍ ହେଇଯାଇଛନ୍ତି ତେଣୁ ବେପାରୀମାନେ ଗ୍ରାମାଞ୍ଚଳକୁ ତାଙ୍କର ନିଜର ବେପାର ଏବଂ ବ୍ୟବସାୟ ବଢ଼େଇକି ରୋଜଗାର କରିବା ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କୁ ଏଥରେ ନିଶା ଖୁଆଇକି ସେମାନଙ୍କୁ ସର୍ବଶାନ୍ତ କରାଇବା ଏ ପ୍ରକ୍ରିୟା ଜାରି ରଖିଛନ୍ତି ତାଙ୍କର ନିଜର ଖରାପ ଗୁଣ ଗୁଡ଼ିକ ଖରାପ ଉପାୟରେ ରୋଜଗାର କରିବା ଏ ପ୍ଲାନିଂ କରିଛନ୍ତି ଏବଂ ଗୋଟିଏ ନୂଆ କଥା ଆମେ ଦେଖୁଛୁ କଦଳୀ କାନ୍ଦି ଭିତରେ ବ୍ରାଉନ୍ ସୁଗାର ଚାଲାଣ ହେଉଛି ଏବଂ ଏଇଟା ସହଜରେ ଯିବ କେହି ପୋଲିସ ଫୁଲିସ୍ ବାଲା ଜାଣିପାରିବେନି પ્રશ્ન ઉઠુ છે તાર ફા ચેન્જ કરી પાર ના જે માફિયા એ બ્રાઉન સુગર પઠાવ પોલીસ એ દિગ્ધે કોણ પ્રકાર સૂરાગ સમય સ્વચ્છતા દ્રષ્ટિ કાર્યક્રમ એ પડત બહુ ધન્યવાદ શ્રીયુક્ત જેના પ્રસંગે આમ સહિત આલોચના કલે બહુ બહુ ધન્યવાદ સર સમસ્ત સૂચના એ ઘટના નેહા ભાવે નજર રણ જે ચિત્ર સામના છે পুলিচৰ অজাণতৰে এই পূৰা ঘটনা ঘটু তাহা বিল্কুল বি গ্ৰহণ কৰিব যোগ্য হে নাই এতিপে কাৰণ যেতিবলে এতেে পৰিমাণৰ ব্ৰাউন চুগাৰ জবত কৰা কিন্তু নজৰ ৰব এ দিগৰে পুলিচ কি কাৰ্যানুষ্ঠান গ্ৰহণ কৰোঁ কি পদক্ষেপ হাতক নেওচি